ବଙ୍ଗୋପସାଗର ରେ ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ। ସାମୁଦ୍ରିକ ବାତ୍ୟା ବୁଲବୁଲ ଏବେ ବାଂଲାଦେଶ ମୁହାଁ ହେଉଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ବୁଲବୁଲ। ଏହାର ପ୍ରଭାବରେ ଆସନ୍ତା ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷା ହେବ। ବାତ୍ୟା କିମ୍ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଓଡ଼ିଶାରେ ନାହିଁ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପାରାଦୀପ ଠାରୁ 770 କିଲୋମିଟର ଦୂରରେ ଗଭୀର ଅବପାତ ଘନୀଭୂତ ହୋଇଛି। ପଶ୍ଚିମବଙ୍ଗର ଦ୍ୱୀପାଞ୍ଚଳ ଠାରୁ ବୁଲବୁଲ 850 କିଲୋମିଟର, ବାଂଲାଦେଶ ଖେପାପୁରା ଠାରୁ 910 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସନ୍ଧ୍ୟା ଠାରୁ ଓଡ଼ିଶା ଉପକୂଳରେ ପାଗ ମେଘୁଆ ରହିବ ଓ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40 ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ବାତ୍ୟା କେଉଁଠି ମାଡ଼ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଆଶା କରେ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।